ଆମର ଗାଁ ନାଁ କୁଇସରା ଆଜ୍ଞା, ମୋର ନାଁ ହେଉଛି ଲାବଣ୍ୟପୁର। ସକାଳୁ ଯେତେବେଳେ କବାଟ ଡାଲୁ ଆଜ୍ଞା, କୁହୁଡ଼ି ତୁ ସମର ପଟେ ସମିଗଲା, ଆମେ ଟେଡ଼ ବେଡ଼ ଦେଇଦେଲୁ, ଖୋତେଇ ଦେଲୁ। ତାପରେ ଡରେ ବନ ବିଭାଗକେ ଫୋନ କଲୁ, ଆଜ୍ଞା ଆମର ଜିନିଷପତ୍ର କେତେ ଦିନ ନସ୍କାନ ହେଇଯାଇଛେ, ସେଟା କ୍ଷତିପୂରଣ ମାଗମି ବୋଲି ମୁଇଁ କହୁଛେ। ଆମର ଝିଅ ତିନିଟା ଅଛନ୍ ଆଜ୍ଞା, ବେଲେ ମୁଁ ହେଥିଲି ଆପଣଙ୍କୁ। ମୁଇଁ ଭଟଲି ଫରେଷ୍ଟର, ଆମର କୁସିରା ଗାଁରେ ଗୋଟେ ସମରଟେ ଜଣଙ୍କର ଘରେ ଫସି ଯାଇଛେ ବୋଲି ଆମେ ଖବର ପାଇଲୁ। ଆମ ଷ୍ଟାଫ୍ ଆସିଲୁ ସାଙ୍ଗେ ସାଙ୍ଗେ, ଯେହେତୁ ସମରଟା ଗୋଟେ ସେନ୍ସିଟିଭ ଜନ୍ତୁ ହେ, ତାହାକେ ମନୁଷ୍ୟର ଟଚ୍ ହେଲେ ଜନ୍ତୁଟା ହାର୍ଟ ଚୋକ୍ ହେଇଯାଏସି ଆଉ କୋମାରେ ପଲେଇଯାଏସି ଆଉ ନେ ବଞ୍ଚେ। ସେଥିର୍ଲାଗି ଆମେ ତାହାକେ ବିନା ଟଚ୍ରେ ରିଲିଜ୍ କରିବା ଲାଗି ଚେଷ୍ଟା କରିଛୁ। ଆମର ଷ୍ଟାଫ୍ ତାର ପଛେ ପଛେ ବୁଲୁଛନ୍, ଦେଖୁ ତାହାକେ ଜଙ୍ଗଲକେ ପହଞ୍ଚାବା ଲାଗି ଆମେ ପୁରା ଚେଷ୍ଟା କରୁ। ଆଉ ତାଙ୍କର ଯେନ୍ଟା କ୍ଷୟକ୍ଷତି ହେଇଛେ ତାର ବି ଆମେ ସୁବିଧା କରିବା ଲାଗି ଚେଷ୍ଟା କରୁ।